ତାର ହିସାବରେ ପୁରସ୍କୃତ କରାଯାଉଛି। ଶଙ୍କର ନାୟକ ହିଟି ହିଟି ହୋରେ, ଶଙ୍କର ନାୟକ ହିଟି ହିଟି ହୋରେ। संस्कृत मंत्री मो भाई को पुरस्कृत टीवी देखी पेपर बाहर हाँ जो तो पुरस्कार कॉलेज को गोटे पिता बिकने टका पास हेनी भाज एमती कहबनी अरे पुरस्कार को टंका हिसाब कराए अच्छा भाज तुम थोड़ी चिंता कर भाईर नाटा माइक डकाना ओडार सर्वश्रेष्ठ भल बाद्यकार मधुपुर गाँव श्रीजुक्त शंकर नायक केमी लगी कह जहाँ कह संगात तू आम भगुड़ा गाँव ना रखीदेलु देखो संगात आम ढोल बाटिकिना एथर खाली कल पर कल आसब बुझे संगात रेटा को बढ़ाई कहवा डबल पार्टी 50,000 सिंगल पार्टी 35,000 अरे 35,000 और 50,000 कौन अधिक कहलु अरे तुम पार्टी ओडार सर्वश्रेष्ठ धन्य बाध्यकार शंकर नायक निजे अच्छा संगात एत बड़ काम कला आम गाँव ना रखिला तुम नाक जो कांदुच संगात हाँ
କାହିଁ କାନ୍ଦୁଛି ସେ କ'ଣ ଜାଣିବୁନି ନା ଗଲାବେଳେ ହଁ ମୁଁ ଭୁବନେଶ୍ୱର ଗଲାବେଳେ ତମ ସଂଗଠନ କରିଥିଲା ଏଇଠି ଭୁବନେଶ୍ୱର ଯାଉଛ ଆମେ ପୁରସ୍କାର ପାଇବ ପୁରସ୍କାରରେ ଗୋଟେ ଟଙ୍କା ପାଇବ ମୋତେ ଭଲ ଶାଢ଼ୀଟେ ନେବ ଦେଖିଲ ଚାହିଁବା ତ ତମେ ତ ଜାଣିଛ ପୁରସ୍କାର ମୋତେ କ'ଣଟା ମିଳିଲା ଆଉ ଶାଢ଼ୀ ଆଣିପାରିଲି ତ ସେଇଥିପାଇଁ ଆଉ ଟଙ୍କା ପାଇଁ ଲାଗୁଛୁ ହେଲା ତୁ ଜାଣିଛୁ ଆଚ୍ଛା ଆଣ୍ଠିଆ ବାଛୁନି କହିଲୁ ହାପି ଆନିଡେ ଭାଇ ତୁ ଏ କାମ କରୁ ତୁ ଆମ ସାଥିରେ ପୁରା ମିଶେଇକି କହିଲୁ ଦିଟା କହିଲୁ ହାପି ହାପି ଆନିଭର୍ସିଟି ଆନିଡେ ହାପି ହାପି ଆନିଭର୍ସିଟି happy happy anniversary কথাটা জানি তোর সংবাদনী সহিত আজির দিনের মোর পাগল হয়েছিল ଆଜି ଆମ ଭାଇ ଭାଇଙ୍କର ଆନିଭର୍ସରୀ ତା ସାଙ୍ଗକୁ ଭାଇ ମୋର ଗୋଟେ ପୁରସ୍କାର ପାଇଛନ୍ତି ମୁଁ ଭାବୁଛି ଆଜି କିଛି ନା କିଛି ଗୋଟେ ଘଟଣା ଦରକାର ଆଉ ସେଇଟା କ'ଣ ଘଟିବ କ'ଣ ଘଟିବ କ'ଣ ଘଟିବ କ'ଣ ଘଟିବ ଆଠ ଦିନ ତଳେ ମୋର ରେଜଲ୍ଟ ବାହାରିଥିଲା ଆଉ ଆଜି ମୋତେ ଚାକିରି ମିଳିଯାଇଥିଲା ଆଉ ମାସକୁ 50,000 ଟଙ୍କା 50,000 ନାଇଁ ଭଗବାନ କିଛି କରିନାହାନ୍ତି ଯାହା କରିଛନ୍ତି ଏଇ ମୋର ବଡ଼ ଭଉଣୀ ଆରେ ଡାକ୍ତର ପୁଅ ଡାକ୍ତର ହୁଅନ୍ତି ବଡ଼ ବଡ଼ ପୁଅ ଡାକ୍ତର ହୁଅନ୍ତି ହେଲେ ମୋ ଭାଇ ଏ ସଂସାର ଏମିତି ଜଣେ ବଡ଼ ଭାଇ ଧୂଳ ବାଡ଼େଇ ବାଡ଼େଇ ମୋ ପରି ଭାଇକି ଡାକ୍ତର କରିଛି